ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜି ମୁଁ ଆପଣମାନଙ୍କ ନିମନ୍ତେ ଯେଉଁ ବିଷୟ ନେଇକି ଆସିଅଛି, ତାହା ହେଉଛି ନୂତନ ନିୟମ। କାରଣ ଆ ପୂର୍ବରୁ ମୁଁ ଗୋଟେ ବିଷୟ ବନେଇଥିଲି, ତାହା ହେଉଛି ନ୍ୟୁ ହାର୍ଟ। ଆଉ ସେଠି ଆପଣମାନେ ଯଦି ସେ ଭିଡ଼ିଓ ଦେଖିଛନ୍ତି, ନୂତନ ହୃଦୟ, ପ୍ରଭୁ କାହିଁକି ଆମମାନଙ୍କୁ ମାଂସମୟ ହୃଦୟ ଦେବେ? କାରଣ ପ୍ରଭୁ କିଛି ଆତ୍ମାଙ୍କ ସାହାଯ୍ୟରେ ଲେଖିବାକୁ ଚାହାନ୍ତି ସେଇ ହୃଦୟରେ। ଆଉ ଆପଣମାନେ ଜାଣନ୍ତି, ପୁରାତନ ନିୟମ ପ୍ରସ୍ତର ଫଳକରେ ଲେଖାଯାଇଥିଲା। ପ୍ରଭୁ ସୀନୟ ପର୍ବତରେ ମୋଶାଙ୍କୁ ଡାକିକି ପ୍ରସ୍ତର ଫଳକରେ ଦେଇଥିଲେ। ଆଉ ନୂତନ ନିୟମ ପ୍ରଭୁ ହୃଦୟ ରୂପ ଫଳକରେ ଲେଖିବାକୁ ଚାହାନ୍ତି, ଆଉ ଯେଉଁଟାକି ଦ୍ୱିତୀୟ କରିନ୍ଥୀୟ 3:3ରେ ପ୍ରଭୁ ସେଇଟା କହିଅଛନ୍ତି। ଆମେ ସେଇ ଭିଡ଼ିଓରେ ମୁଁ ଡିଟେଲ୍ସ ସବୁ କହିଅଛି, ଆପଣମାନେ ସେଇଟାକୁ କାଇଣ୍ଡଲି ଦେଖନ୍ତୁ। ଆଜି ସେଇ ନୂତନ ନିୟମ ବିଷୟରେ ଆପଣମାନଙ୍କୁ କହିବାକୁ ଚାହୁଁଛି। ମାଥ୍ୟୁ ଲିଖିତ ସୁସମାଚାର 5, 6, 7, ସେ ନୂତନ ନିୟମ ପ୍ରଭୁ ଆମମାନଙ୍କ ସହିତ ଯାହା କରିଅଛନ୍ତି, ଆଉ ସେଇଟା ସେଠି ଲିଖିତ ଅଛି। ଆପଣମାନେ ମାଥ୍ୟୁ 5, 6, 7 ଭଲ ରୂପେ ପଢ଼ନ୍ତୁ। ଆଉ ପ୍ରଭୁଙ୍କର ସେ ନୂତନ ନିୟମ ଯଦି ଆମେ ଭଲ ରୂପେ ଜାଣିବା ଆଉ ଯଦି ନିୟମ ମାନିବା, ତ ପ୍ରଭୁ ଯେ ପ୍ରକାର କହିଛନ୍ତି, ପ୍ରତିଜ୍ଞା କରିଛନ୍ତି, "If you love me, keep my commandments." ତୁମେ ଯଦି ମୋତେ ପ୍ରେମ କର, ମୋର ଆଜ୍ଞା ସବୁ ପାଳନ କର। ମାଥ୍ୟୁ 19:17 ଯେପରି କହନ୍ତି, ତୁମେମାନେ ଯଦି ଅନନ୍ତ ଜୀବନରେ ପ୍ରବେଶ କରିବାକୁ ଚାହୁଁଛ, ମୋର ଆଜ୍ଞା ସବୁ ପାଳନ କର। ଆପଣମାନେ ସେଇ ମାଥ୍ୟୁ 19:17 ମଧ୍ୟ ପଢ଼ନ୍ତୁ। ସେଠି ଲେଖା ହେଇଛି, "If you love me, if you wants to enter into life, keep my commandments." ଆସନ୍ତୁ, ସେଇ ନିୟମ ବିଷୟରେ ଟିକେ ଜାଣିବା। ସେ ନୂତନ ନିୟମରେ ପ୍ରଭୁ ଆମମାନଙ୍କୁ କ'ଣ କହନ୍ତି? ମାଥ୍ୟୁ ଲିଖିତ ସୁସମାଚାର 5, 6 ଆଉ 7 ପ୍ରଥମେ ପଢ଼ିବା। ମାଥ୍ୟୁ ଲିଖିତ ସୁସମାଚାର 5ର 6, 7, ସରି, 6, 7 ନୁହେଁ, 21ରୁ ଆରମ୍ଭ କରିବା। ମାଥ୍ୟୁ ଲିଖିତ ସୁସମାଚାର 5ର 21, 22। ତୁମେମାନେ ଶୁଣିଅଛ ଯେ ପୁରା କାଳରେ ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କର ନାହିଁ, ଆଉ ଯେ କେହି ନରହତ୍ୟା କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ଯେତେବେଳେ ପ୍ରସ୍ତର ଫଳକ ଦେଇଥିଲେ ପ୍ରଭୁ, ସେଠି ଲେଖା ହେଇଥିଲେ ନରହତ୍ୟା ନ କର। ନାଇଁ, ପୁରାତନ ନିୟମର ନରହତ୍ୟା ନ କର ବୋଲି ପ୍ରଭୁ ଏଠାରେ ମଧ୍ୟ କହନ୍ତି, ତୁମେମାନେ ଶୁଣିଅଛ ନରହତ୍ୟା କର ନାହିଁ ବୋଲି। କିନ୍ତୁ ପ୍ରଭୁ ନୂତନ ନିୟମ ଦେଉଛନ୍ତି। 22 ପଦ ପଢ଼ନ୍ତୁ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ, ସେ ନର ବିଚାର ସ୍ଥାନରେ ଦଣ୍ଡନୀୟ ହେବ, କାରଣ ସିଏ ନରହତ୍ୟା ରୂପକ ପାପ କଲା। ବୁଝିଲ? ଏଇଟା ଆମେ ଟିକେ ଭଲ ରୂପେ ଧ୍ୟାନ ଦେବାର ଅଛି। ପ୍ରଭୁ ନୂତନ ନିୟମରେ ନରହତ୍ୟାର ମୂଳ ବିଷୟଟାକୁ ଧରିଲେ, ମୂଳଟାକୁ ଧରିଲେ। କ'ଣ? କିଏ କ୍ରୋଧ ନ କଲେ ନରହତ୍ୟା କରେ ନାହିଁ। ଶୈତାନର କାର୍ଯ୍ୟ ଆମ ଭିତରେ ସେଇ କ୍ରୋଧର ମଞ୍ଜିକୁ ବଢ଼େଇବ, ଯାହାଫଳରେ କି ଆମେ ଜଣକୁ ଯାଇ ଛୁରୀ ଭୁସି ଦେଉ, ଜଣକୁ ଯାଇ ମର୍ଡ଼ର କରିଦେଉ, ଗୁଳି ମାରିଦେଉ, ୟା ଫିର୍ ଯାହା ବି ଯେକୌଣସି ଆକାରରେ ତା ମର୍ଡ଼ର ଆମେ କରିଥାଉ। କିନ୍ତୁ ଏହା ଶୈତାନର କାର୍ଯ୍ୟ ଅଟେ। ତ ପ୍ରଭୁ ସେଇ ମୂଳ ବିଷୟକୁ ବା ଚେରଟାକୁ ଧରିଛନ୍ତି ଯେ କ୍ରୋଧ ବା ଦ୍ୱେଷ ଭାବ। ନରହତ୍ୟା କରିବାର ମେନ୍ ଜିନିଷ ହେଉଛି କ୍ରୋଧ। ଯଦି ଆମେ କ୍ରୋଧ ହିଁ ନ କରିବା, ନରହତ୍ୟା ରୂପକ ପାପ ଆମ ଦ୍ୱାରା ହେଇପାରିବନି। ତେଣୁକରି ପ୍ରଭୁ କହନ୍ତି କ'ଣ? କିନ୍ତୁ ମୁଁ ତୁମମାନଙ୍କୁ କହୁଛି। କ'ଣ ପ୍ରଭୁ କହନ୍ତି? କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି ଯେ କେହି ଆପଣା ଭାଇକୁ ମୂର୍ଖ ବୋଲି କହେ, ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷାଣ ବୋଲି କହେ, ସେ ଅଗ୍ନିମୟ ନରକରେ ଦଣ୍ଡ ହେବ। ପ୍ରଭୁ ତାମାନେ ଆମମାନଙ୍କୁ କହିବାକୁ ଚାହୁଁଛି, କ୍ରୋଧ ହିଁ କର ନାହିଁ। ନୂତନ ନିୟମ କ'ଣ? କ୍ରୋଧ ହିଁ କର ନାହିଁ। ଦ୍ୱିତୀୟ ବିଷୟ ଦେଖିବା ନୂତନ ନିୟମରେ। ନୂତନ ନିୟମର ଯେଉଁ ଆଉ ଗୋଟେ ବିଷୟ ପ୍ରଭୁ ଆମ ସହିତ କରିବାକୁ ଚାହୁଁଛନ୍ତି, ତାହା ହେଉଛି ବ୍ୟଭିଚାର କର ନାହିଁ। ମାଥ୍ୟୁ 5, 27, 28ରେ ଯେଉଁଟା ଲେଖାଯାଇଛି, ତୁମେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। ବ୍ୟବସ୍ଥାରେ ପ୍ରଭୁ ଦଶ ଆଜ୍ଞାରେ ଦେଲେ କ'ଣ? ବ୍ୟଭିଚାର ନ କର। ନାଇଁ, ପ୍ରଭୁ କିନ୍ତୁ କ'ଣ କହୁଛନ୍ତି? କିନ୍ତୁ ଦେଖନ୍ତୁ, 28 ପଦରେ କ'ଣ ଲେଖା? କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ପ୍ରେଜ୍ ଦ। ତ ନୂତନ ନିୟମ ପ୍ରଭୁ କ'ଣ ଆମ ସହିତ କରିବାକୁ ଚାହୁଁଛନ୍ତି? ଆପଣମାନେ ଫିଜିକାଲି କାହା ସହିତ ଜବରଦସ୍ତି ବା ବ୍ୟଭିଚାର କରିବା ପୂର୍ବରୁ ଆଉ ଯଦି ମନେ ମନେ ମଧ୍ୟ କାହାକୁ ଦେଖିକି କାମ ଭାବରେ ଦୃଷ୍ଟିପାତ କରୁଛନ୍ତି, ପ୍ରଭୁ କହୁଛନ୍ତି ସେ ମନେ ମନେ ବ୍ୟଭିଚାର କରିସାରିଲାଣି। ତେଣୁକରି ବ୍ୟଭିଚାରର ମୂଳ ଜିନିଷଟାକୁ ପ୍ରଭୁ କହିଲେ କ'ଣ ନା, ମନରେ ବା ଚିନ୍ତାରେ ମଧ୍ୟ ବ୍ୟଭିଚାର କର ନାହିଁ। ଏହା ହିଁ ନୂତନ ନିୟମ। ପ୍ରେଜ୍ ଦ ଲର୍ଡ। ଆଉ ତୁମ ଦକ୍ଷିଣ ଚକ୍ଷୁ ଯେବେ ତୁମର ବିଘ୍ନ କାରଣ ହୁଏ, ତେବେ ତାହା ଉପାଡ଼ି ପକ। ଯଦି ଆମେ ଚକ୍ଷୁର, ଆଉ ଆପଣମାନେ ଜାଣନ୍ତି ନୂତନ ନିୟମରେ ସେ ଲେଖା ହେଇଛି ଚକ୍ଷୁର ଅଭିଳାଷ ନାଇଁ, ଯେଉଁଟାକି ଆମକୁ ବ୍ୟଭିଚାର କରାଇଥାଏ, ସେଥିରୁ ଆମମାନଙ୍କୁ ବଞ୍ଚିବାର ଅଛି। ତାହା ହିଁ ନୂତନ ନିୟମ। ତୃତୀୟ ବିଷୟ ଦେଖିବା, ଛାଡ଼ପତ୍ର, ଡାଇଭର୍ସ। କେତେଜଣ ଲୋକମାନେ ଡାଇଭର୍ସ କରିଦେଉଛନ୍ତି। ଖ୍ରୀଷ୍ଟ ବିଶ୍ୱାସୀ ହେଲେ ମଧ୍ୟ ସେମାନେ ଡାଇଭର୍ସ କରୁଛନ୍ତି। ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଦେଉଛି, ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଦେଉଛି। ପ୍ରଭୁ କ'ଣ ଲେଖା ହେଇଛି ସେଠି, ପ୍ରଭୁ କ'ଣ କହନ୍ତି ନୂତନ ନିୟମରେ ପ୍ରଭୁ କହୁଛନ୍ତି, ସେଇଟାକୁ ଆମେ ଧ୍ୟାନ ଦେବାର ଅଛି। ଆଉ ଉକ୍ତ ଅଛି 31:32, ସେଇ 5ର 31:32। ଆଉ ଉକ୍ତ ଅଛି, ଯେ କି ଆପଣା ସ୍ତ୍ରୀକୁ ପରିତ୍ୟାଗ କରେ ସେ ତାକୁ ତ୍ୟାଗପତ୍ର ଦେଉ। ଉକ୍ତ ଅଛି, ପୁରାତନ ନିୟମରେ ଥିଲା, ବ୍ୟବସ୍ଥାରେ ଥିଲା। କିନ୍ତୁ ମୁଁ ତୁମମାନଙ୍କୁ ଅଛି, ଯୀଶୁ ବାପା କହୁଛନ୍ତି, ନୂତନ ନିୟମ ଦେଉଛନ୍ତି। କ'ଣ କହୁଛନ୍ତି 32 ପଦରେ? ଯେ କେହି ଆପଣା ସ୍ତ୍ରୀକି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରେ, ସେ ତାକୁ ବ୍ୟଭିଚାରିଣୀ କରାଏ। ଆଉ ଯେ କେହି ପରିତ୍ୟକ୍ତା ସ୍ତ୍ରୀକୁ ବିବାହ କରେ, ସେ ବ୍ୟଭିଚାର। ଯଦି ପରିତ୍ୟକ୍ତା ସ୍ତ୍ରୀକୁ ବିବାହ କରିବା ମଧ୍ୟ ଏକ ବ୍ୟଭିଚାର କାର୍ଯ୍ୟ ସହିତ, ମାନେ ବ୍ୟଭିଚାର କାର୍ଯ୍ୟ ସହିତ ସମାନ ଅଟେ। ତେଣୁକରି ଆପଣମାନେ ପରିତ୍ୟକ୍ତା ସ୍ତ୍ରୀକୁ ଠୁ ବଞ୍ଚନ୍ତୁ ଆଉ ତାକୁ ଗ୍ରହଣ କରନ୍ତୁ ନାହିଁ, ଆଉ ନିଜ ସ୍ତ୍ରୀକୁ ବ୍ୟଭିଚାରିଣୀ କରାନ୍ତୁ ନାହିଁ, ମାନେ ତାକୁ ଜମା ଛାଡ଼ପତ୍ର ବା ଡାଇଭର୍ସ ଦିଅନ୍ତୁ ନାହିଁ, ସ୍ତ୍ରୀକୁ ନାହିଁ, ସ୍ୱାମୀକୁ ନାହିଁ। କାହିଁକି? ଏହା ହିଁ ନୂତନ ନିୟମ। ପ୍ରଭୁ ଆମ ସହିତ ନିୟମ କରୁଛନ୍ତି, ଆମେ ସେଇ ନିୟମରେ ମାନିବାର ଅଛି। ପ୍ରଭୁ ଯେ ପ୍ରକାର କହିଲେ, ତୁମେମାନେ ଯଦି ଅନନ୍ତ ଜୀବନରେ ପ୍ରବେଶ କରିବାକୁ ଚାହୁଁଛ, ମୋର ଆଜ୍ଞା ସବୁ ପାଳନ କର। If you wants to enter into life, keep my commandments. ପ୍ରଭୁ କହନ୍ତି ମୋର ଆଜ୍ଞା ପାଳନ କର। ତାହା ହିଁ ନୂତନ ନିୟମ, ଯେଉଁଟାକି ମାଥ୍ୟୁ ଲିଖିତ ସୁସମାଚାର 5, 6, 7ରେ ଆମେମାନେ ଦେଖିବାକୁ ପାଉଛୁ। ମାଥ୍ୟୁ 19:17 ସେଇ ଆଜ୍ଞାଟା ପ୍ରଭୁ ଆମକୁ ଦେଲେ। ସମସ୍ତେ ଅନନ୍ତ ଜୀବନରେ ପ୍ରବେଶ କରିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରଭୁଙ୍କ ଆଜ୍ଞା କେତେ ଜଣ ମାନୁଛନ୍ତି? କାରଣ ଲୋକମାନେ ଜାଣିନାହାନ୍ତି ନୂତନ ନିୟମରେ କ'ଣ ପ୍ରଭୁ ଆମକୁ ସହିତ ଆଜ୍ଞା ଦେଇଅଛନ୍ତି, ନିୟମ କରିଅଛନ୍ତି। ଚତୁର୍ଥ ବିଷୟ ଦେଖିବା, ଶପଥ ବିଷୟରେ କ'ଣ କହୁଛନ୍ତି, ଯେଉଁଟାକି 33:34ରେ ଲେଖା ହେଇଛି। ପୁନଶ୍ଚ ତୁମେମାନେ ଶୁଣିଅଛ ଯେ ପୁରାକାଳ ଲୋକମାନଙ୍କୁ କୁହାଯାଇଥିଲା, ତୁମେ ମିଥ୍ୟା ଶପଥ କର ନାହିଁ, ମାତ୍ର ଆପଣା ଶପଥ ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳନ କରିବ। ପୁରାତନ ନିୟମରେ କୁହାଯାଇଥିଲା କ'ଣ? ଶପଥ କର ନାହିଁ, ଶପଥ କର ନାହିଁ, ମାତ୍ର ଆପଣା ଶପଥ ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳନ କର। ଯାହା ଶପଥ କରୁଛ ତାହା କର। କିନ୍ତୁ ପ୍ରଭୁ ଯୀଶୁ ନୂତନ ନିୟମ କହୁଛନ୍ତି ଆମକୁ, କିନ୍ତୁ ମୁଁ ତୁମମାନଙ୍କୁ କହୁଛି ଆଦୌ ଶପଥ କର ନାହିଁ, ସ୍ୱର୍ଗର ଶପଥ କର ନାହିଁ, କାରଣ ତାହା ଈଶ୍ୱରଙ୍କର ସିଂହାସନ। ଆମେ ଜାଣୁ ପ୍ରଭୁଙ୍କ ସିଂହାସନ ହେଉଛି ସ୍ୱର୍ଗ, ପୃଥିବୀ ହେଉଛି ତାଙ୍କର ପାଦପୀଠ। ପୃଥିବୀର ଶପଥ କର ନାହିଁ, କାରଣ ତାହା ତାଙ୍କର ପାଦପୀଠ। ଜେରୁସାଲେମର ଶପଥ କର ନାହିଁ, କାରଣ ପ୍ରଭୁଙ୍କର ମନ୍ଦିର, ମହାରାଜଙ୍କର ନଗରୀ, ସେ ନଗରୀ। ଅବା ଆପଣା ମସ୍ତକ ଶପଥ କରେ ନାହିଁ, ପିଲାମାନଙ୍କ ଶପଥ କରେ ନାହିଁ, କିଛି ବି ଶପଥ କର ନାହିଁ। ତେବେ ନୂତନ ନିୟମ ପ୍ରଭୁ କ'ଣ କହୁଛନ୍ତି? ତୁମର ହଁ କଥା ହଁ ହଉ, ନା କଥା ନା ହଉ। ଏଥିରୁ ଯାହା ଅଧିକ ତାହା ମନ୍ଦରୁ ଜନ୍ମେ। ଯଦି ଏଥିରୁ କିଏ ଅଧିକ କରୁଛନ୍ତି ତାହା ମନ୍ଦରୁ ଜନ୍ମେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ମନ୍ଦ କ'ଣ? ମନ୍ଦ ହେଉଛି ସେ ଶୈତାନ, ଶତ୍ରୁ, ନାଇଁ? ଆସନ୍ତୁ ତାପରେ ବିଷୟଟା ଆଉ ଗୋଟେ ବିଷୟ ଦେଖିବା। ମୁଁ ଆଜି 6ଟା ମାତ୍ର କହିବି। ଆଉ ଚତୁର୍ଥ ନମ୍ବର ଆମେ ଦେଖିଲୁ ଶପଥ, ପଞ୍ଚମ ନମ୍ବର ଦେଖିବା ପ୍ରତିହିଂସା। ମାଥ୍ୟୁ ଲିଖିତ ସୁସମାଚାର 5ର 38-39। ତୁମେମାନେ ଶୁଣିଛ ଉକ୍ତ ଅଛି, ଚକ୍ଷୁର ପରିବର୍ତ୍ତେ ଚକ୍ଷୁ, ଦନ୍ତର ପରିବର୍ତ୍ତେ ଦନ୍ତ। ପ୍ରଭୁ କ'ଣ କହନ୍ତି? ଚକ୍ଷୁର ପରିବର୍ତ୍ତେ ଚକ୍ଷୁ, ପୁରାତନ ନିୟମ ଲେଖା ହେଇଛି, ଆଉ ଦନ୍ତର ପରିବର୍ତ୍ତେ ଦନ୍ତ। ତମର ଦାନ୍ତ ଯିଏ ଭାଙ୍ଗି ତାକୁ ମାରିକି ତାର ଦୁଇଟା ଦାନ୍ତ ଭାଙ୍ଗିଦିଅ, ନାଇଁ? ଆଉ ଯିଏ ତମକୁ ଆଖିକୁ ଫଟେଇ ଦେଇଛି ତାର ଆଖି ଫୋପାଡ଼ି ପକା। କିନ୍ତୁ ପ୍ରଭୁ ନୂତନ ନିୟମ କ'ଣ ଆମମାନଙ୍କୁ କହୁଛନ୍ତି ଦେଖନ୍ତୁ। କିନ୍ତୁ ମୁଁ ତୁମମାନଙ୍କୁ କହୁଛି ଦୁଷ୍ଟର ପ୍ରତିରୋଧ କର ନାହିଁ। Praise the Lord, hallelujah. ମାତ୍ର ଯେ କେହି ଡାହାଣ ଗାଲରେ ଚାପୁଡ଼ା ମାରେ ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। Praise the Lord. ତ ପ୍ରଭୁ ଏଇ ନିୟମ ଆମମାନଙ୍କୁ ଦେଇଅଛନ୍ତି, ଯାହାକି ନୂତନ ନିୟମ। Praise the Lord. ଶେଷ ଷଷ୍ଠ ଆଜ୍ଞା ହେଉଛି ଶତ୍ରୁ ପ୍ରତି ପ୍ରେମ, ନାଇଁ? ଦେଖନ୍ତୁ ସେଠି କ'ଣ ଲେଖା ହେଇଛି, ମାଥ୍ୟୁ 5:43-44। ତୁମେମାନେ ଶୁଣିଅଛ ଉକ୍ତ ଅଛି, ତୁମର ପ୍ରତିବାସୀକୁ ଆତ୍ମ ପ୍ରେମ କର, ଅଶତ୍ରୁ ଘୃଣା କର। ପୁରାତନ ନିୟମ ବ୍ୟବସ୍ଥାରେ ଲେଖା ହେଇଛି ଶତ୍ରୁକୁ ଘୃଣା କରିବା ବିଷୟ। କିନ୍ତୁ ମୁଁ ତୁମମାନଙ୍କୁ, 44 ପଦରେ ପ୍ରଭୁ ଯେଉଁ ନୂତନ ନିୟମ ଦେଲେ କ'ଣ ସେଇଟା? ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର। Praise the Lord. ସବୁଠୁ କଠିନ ଆଜ୍ଞା। ଆମେ ଗୋଟେ ଗୀତ ଜାଣିଛୁ ନା, ସେ ଗୀତଟା କ'ଣ? ଶତ୍ରୁକୁ ତୋହର କରିବୁ ଆଦର, ସବୁଠୁ କଠିନ ଆଜ୍ଞା ତାଙ୍କର। ଶତ୍ରୁକୁ ତୋହର କରିବୁ ଆଦର, ସବୁଠୁ କଠିନ ଆଜ୍ଞା ତାଙ୍କର। Praise Lord. ସବୁଠୁ କଠିନ ଆଜ୍ଞା ପ୍ରଭୁ ଦେଲେ, ପ୍ରଭୁ ଆମମାନଙ୍କୁ ଦେଲେ, ନୂତନ ନିୟମ କଲେ ଆମ ସହିତ କ'ଣ ନା ଶତ୍ରୁକୁ ପ୍ରେମ କରିବା। Praise Lord. କିନ୍ତୁ ଆମେମାନେ କେତେ ଦୂର କରିପାରୁଛୁ? ଆମେ ତ ନିଜ ଭାଇକୁ ଘୃଣା କରୁଛୁ। ପ୍ରଥମେ ଯେଉଁ ଆଜ୍ଞା ଆମେ ଉଲ୍ଲଂଘନ କରିଦେଉଛୁ। ପ୍ରତିବାସୀକୁ ପ୍ରେମ କର ବୋଲି କହିଛନ୍ତି, ଆମେ ପ୍ରତିବାସୀକୁ ବି ପ୍ରେମ କରୁନାହୁଁ। ଆଉ ଏଠି ଲେଖା ହେଇଛି ପ୍ରଭୁ ସବୁଠୁ କଠିନ ଆଜ୍ଞା ଶତ୍ରୁକୁ ପ୍ରେମ କର। Praise Lord. ଆଉ ଏଠି ଏପରି ଲେଖାଯାଏ, କିନ୍ତୁ ମୁଁ ତୁମମାନଙ୍କୁ କହୁଛି ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। କେତେ ଜଣ ଅଛନ୍ତି? ଅଛନ୍ତି, ବହୁତ ଜଣ ଅଛନ୍ତି ଶତ୍ରୁମାନଙ୍କୁ ପ୍ରେମ କରନ୍ତି, ଆଉ ଯେଉଁମାନେ ତାଡ଼ନା ଦିଅନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରନ୍ତି। ମାତ୍ର ଆମମାନଙ୍କର କର୍ତ୍ତବ୍ୟ କ'ଣ? ତାହା ପ୍ରଭୁ ଆମମାନଙ୍କୁ ସହିତ ଯେଉଁ ନିୟମ କରିଛନ୍ତି ସେଇ ନିୟମକୁ ମାନିବା। ପ୍ରଭୁ କହିଛନ୍ତି ମାନେ ମାନିବାର ଅଛି। Praise Lord. ଆମମାନଙ୍କୁ ପ୍ରଭୁଙ୍କର ସେଇ ଆଜ୍ଞା ପାଳନ କଲେ ସିନା ଆମେ କହିପାରିବା, ହଁ ପ୍ରଭୁ ମୁଁ ଆପଣଙ୍କୁ ପ୍ରେମ କରେ। ନାଇଁ, if you love me keep my commandments. ଯୌନ 14:15 ଯେଉଁଟା ପ୍ରଭୁ କହିଲେ, ତୁମେ ଯଦି ମୋତେ ପ୍ରେମ କର ମୋର ଆଜ୍ଞା ସବୁ ପାଳନ। ଆମେ କହିଦେଉଛୁ ହଁ ପ୍ରଭୁ ମୁଁ ଆପଣଙ୍କୁ ପ୍ରେମ କରେ, କିନ୍ତୁ ଆଜ୍ଞା ପାଳନକାରୀ ବହୁତ କମ୍ ଅଛନ୍ତି। ନୂତନ ନିୟମ, ପୁରାତନ ନିୟମରେ ଆଜ୍ଞା 10 ଆଜ୍ଞା ବି ଆଜିକାଲି ମାନିବାକୁ ବହୁତ ଜଣ ଅଛନ୍ତି, ମାନୁଛନ୍ତି। କିନ୍ତୁ ନୂତନ ନିୟମରେ ଆଜ୍ଞା କ'ଣ ଜାଣିନାହାନ୍ତି, ମାନିବେ ତ ଦୂରର କଥା। ହଁ, ନୂତନ ନିୟମର ଆଜ୍ଞା ପ୍ରଥମେ ମାନନ୍ତୁ। ଆଉ ଯେଉଁଟା ଲେଖାଯାଇଛି ଶତ୍ରୁମାନଙ୍କୁ ପ୍ରେମ କର, ଆଉ ନିଜର ତାଡ଼ନାକାରୀମାନଙ୍କ ପ୍ରତି, ନିଜ ତାଡ଼ନାକାରୀମାନଙ୍କ ପାଇଁ ପ୍ରାର୍ଥନା କର। ଆମେ ଯଦି ଏଇ କାର୍ଯ୍ୟ କରିବା ନା, ଆଉ ପ୍ରଭୁ ତାଙ୍କ ରାଜ୍ୟ ଖୁବ୍ ସେ ଓଡ଼ିଶାରେ ବିସ୍ତାର କରିବେ। Praise Lord. ପ୍ରଭୁ ଏହି ପଠିତ ବାକ୍ୟରେ ସାକ୍ଷାତ ଆମମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ମୁଁ ନେକ୍ସଟ ଟାଇମ୍ ନୂତନ ନିୟମର ଆଉ ଅନେକ ଜିନିଷ ଆଉ ଟେକ୍ନିକାଲ ଜିନିଷ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଆପଣମାନେ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ଆଉ ମୋର ମିନିଷ୍ଟ୍ରି ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ। ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। Praise Lord.